हेलो फ्रेंड्स, गुड मॉर्निंग। जय माँ समली। बड़ माँ को नमस्कार, सा माँ को स्नेह। मुई जाह्नवी, समलपी ब्लगर। स्वागत करछे मोर ब्लग के। आउ आज दिन होचे शनिवार, आउ एटा मुई सकालु उपरके आछे। आउ देखौछे आज राति केते झड़ तूफान होइछे, पानी बरसीचे, गड़गड़ी चड़चड़ी पवन केतनी देछे। आउ गज खुण माने भी बहुत भांगी जाइछे। आउ आमर बाड़ीर कदेल गज माने भी सबु भांगी जाइछे। आउ कदेल भी फली थिला, आउ सेटा भी भांगिकिरी तले पड़ी जाइछे। तो एंदा कदिल कांदी माने हेतिला, देखुन इटा कांदीटे पड़ीला, इटा खाई ना हुए कि किछि करि ना हुए, आरो भांगी जाइछे। छोट छोट थिला, आउ बहुत क्षय क्षति हेछे। आउ आमर पाखर घर मानकटा भी भांगी जाइछे सब कटा। आउ ऊपर भ्यूटे भी देख दौछे। आउ इटा देखुन पलसा फूल आमर इनु बहुत फुटीचे। यहाँ फगुन मासे तो पलसा फूल सीजन है, तो आमर इनु चारिआड़े पलसा गच अच्छे। आ फूल फुटीचे तो बहुत सुंदर दिशे। तो देखुन आ भल लगुचे, थंडा थंडा पवन दौचे, बहुत भल भी लगुचे। तो देखुन केते फूल फुटीचे। ଏଇଟା ମୁଇଁ ଗାଧି ବୁଡ଼ିକିରି ଆସିଲି ନ। ଆଉ ଏଇଟା ଜଣେ ସେମ୍ପୁଲେ ଦେଇଛନ୍ ଚାଉଲର, ଦୁଇ ପ୍ରକାର ଚାଉଲ। ତ ସେଇଟା ମୁଇଁ ଦେଖୁଛେ ଆଜି ଗୋଟେ ରାନ୍ଧିବି, ଭଲ ଲାଗ୍ବା ବେଲେ ଆମେ ଫେର୍ ତା କନୁ ଆନ୍ମୁ। ତ ଗାଁର ଚାଉଲେ ତ ଟିକେ ଟିକେ କଲା ଚାଉଲ ବି ଥିସି, ଆଉ ଦେଶୀ ଚାଉଲଟା ତ ସେଇଟା ଟିକେ ଟିକେ ଅଛେ, ଜହ ଖରାପ ବି ନାଇଁନ। ଆଉ ଦେଶୀ ଚାଉଲ ଟିକେ ଖୁଦ ବି ରହିସି ଆମର ଯେନ୍ଟା ହାତେ କର୍ଲାଟା। ତ ଏଇଟା ମୁଇଁ ବାଛି ଦଉଛେ ଟିକେ ଛାଲନିରେ। ତ ତ୍ରାପା ଜଣକୁ କହିଥିଲେ ବେଲେ ଏନ୍ ଦେଇଛନ୍, ପହିଲା ସାମ୍ପୁଲ ଏନ୍ ଦେଇଛନ୍, ତାପରେ ଭଲ ଲାଗ୍ବା ଯେନ୍ଟା ସେଟା ଅନାମୁ। ଆଉ ଏଇଟା ପବନ ମାନେ ଦେଇଥିଲା, ତ ପାଖେ ଆମର ଗଜ ମାନେ ଅଛି, ତ ପତର ମାନେ ସ୍କାଇଲାଇଟ୍ ଆଡ଼ୁ ପଲେଇଛି। ସେ ସଫା କରବାର ତ ଯେମିତିକିରି ହେଲେ ଅଛି, ବୋଲେ ରନ୍ଧାଘରଟି ବି ଭଲ କରି କରିଦେଉଛି, ବାକି ଘର ମାନେ ସରିଲାନ। ତ ଏଇଟା ସାମାନ ମାନେ ଯେନ୍ଟା ସରି ଯାଇଥିଲା ସବୁ ଧରି ଦେଉଛନ୍ ତାର ବାପାର ସାଙ୍ଗେ। ଆଜି ତାର ବାପାର ଛୁଟି ହେ, ତ ଘରେ ଅଛନ୍, ବୋଲେ ଏନ୍ତା ଢୋଲ ଢୋଲା ଖସରା ଖୁସି କରବାର ଲାଗି ଟିକେ ହେଲ୍ପ ହେଇଯାଏସି। Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. And I... ବସ୍ତାରେ ଥିଲା, ତ ସେଟା ଡବାରେ ରଖିଦେଲୁ ଖାଲି କରିକିରି। ଆଉ ତାପରେ ଏଇଟାକେ ସବୁଆଡ଼େ ମୁଇଁ ବଣ୍ଢେଇ ଦଉଛେ। ଆଉ ଯେନ୍ତା ଆମର ଇନୁ ବହୁତ ମୂଷା ରହୁଛନ୍, ତ ନେଇ ନେଇ ଡବାର ପଛଆଡ଼େ ନେଇକିରି ଖାଇ କେନ୍ କେନୁ ଆଣିକିରି ପଛଆଡ଼େ ଗଦେଇ ଦଉଛନ୍। ତ ଏଇଟା ସବୁ ସରିଲା ପରେ ମୁଇଁ ଟିକେ ସବୁ ଢୋଲ ଢୋଲା ଖସରା ହେଇଛେ, ତ ସବୁ ବଣ୍ଢେଇ ଦଉଛେ। ଆଉ ଏଇଟା ମୁଇଁ ଆଜି ମୁଗ ଡାଲ ରାନ୍ଧୁଛେ, ତ ମୁଗ ଡାଲ ସିଆଡ଼େ ସିଝେଇ ଦେଇଛେ, ସିଝିଲା ନ ତ ଟିକେ ଫୁଟୁଛେ। ଏଇଟା ମୁଗ ଡାଲକେ ପଡ଼ିଯାଉଛେ। ଆଉ ମୁଗ ଡାଲରେ ଟିକେ ଲେସୁନ ଦେଲେ ଟିକେ ଭଲ ଲାଗ୍ସି, ତ ଲେସୁନ ଦେଇକିରି ପଡ଼ିଯାଉଛେ। ବହୁତ ଦିନ ହେଲାନ ମୁଗ ଡାଲ ନାଇଁ ଖାଇବାର, ବେଲେ ଆଜି ମୁଗ ଡାଲ ଟିକେ ରାନ୍ଧସି ବେଲି।
ତାପରେ ଏଇଟା ତରକାରୀ କର୍ମି। ଆଜି ତରକାରୀ ଆଜି ତାରାପା ଝୁଲେ ରାନ୍ଧଛନ୍ ତ ଝୁଲେ ତରକାରୀ ରାନ୍ଧ୍ମି। ଆଉ କୁନ୍ଦୁରୁ ଆଣିଛନ୍ ତ କୁନ୍ଦୁରୁକେ ଖାଲି କୁନ୍ଦୁରୁକେ ଭାଜ୍ମି। ଏନ୍ତା ଜିରା ମସଲା ଦେଇକିରି ଜିରା ଗୁଣ୍ଡ ଦେଇକିରି ଏନ୍ତା ତ ଆର୍ କିଛି ନାଇଁ କରେନ, ହେତ୍କି ଖାଲି କର୍ବାର୍ ଅଛେ। ତ ଏଇଟା ମୁଇଁ ତ ତେଲ ଦେଇଦେଲି, ତାପରେ ସୋର୍ଷ ଦେଇଦେଇଛେ। ତାପରେ ମୁଇଁ ମସଲା ବାଟିଛେଁ, ଅଦା ଲେସୁନ୍ ପିଆଜ ଯେନ୍ତା ବାଟ୍ସି ହେନ୍ତା ବାଟି ଦେଇଛେଁ। ଆଉ ମସଲା ଦେଇକିରି ତରକାରୀ କର୍ମି ଏଇଟା। ଆଉ ମସଲା ଦେଲା ପରେ ତାର୍ ଉପରେ ମୁଇଁ ପାତଲଘଣ୍ଟା ଗୁଟେ ବି ଦେଇଦେଇଛେଁ। ଆଉ ଇହାଦି ଝରକା ଆଡ଼ୁ ବହୁତ ପବନ ଦଉଛେ ତ ଗ୍ୟାସ୍କେ ମୁଇଁ ତରାକେ ଦେଇଦେଇଛେଁ, ବେଲେ ନହେଲେ ଗ୍ୟାସ୍ ପୁରା ଲିଭି ଯାଉଛେ। ଆଉ ଏଇଟା ମୁଇଁ ହଲଦି ମିର୍ଚା ପାଉଡ଼ର ଟିକେ ଦେଇଦେଲି, ନୁନ୍ ଦେଇଦେଲି, ଆଉ ଟିକେ ଭାଜ୍ମି। ଆଉ ତାପରେ ଝୁଲେ ଯେନ୍ ବାଛିକି ରଖିଛେଁ ସେଟାକେ ମୁଇଁ ଇଥି ଦେଇଦେମି। ତାର୍ ସାଙ୍ଗେ ସାଙ୍ଗେ ସନ୍ଥଲି ବି ହେବା। ଆଉ ପାନ୍ ପୁନା କିଛି ନାଇଁ ଦିଏ, ଏମିତି ନ ସନ୍ଥିଲ୍ମି। ରାତିର ବର୍ଷା ଲାଗି ବୋଲିକି ବହୁତ କମ୍ ହେଇଥିଲା ତ ସବୁ ଘରେ ପୁରା ଝିଲ ପୁରା ଉଡ଼ି ଯାଇଥିଲା, ପକର ମାନେ ଉଡ଼ି ଯାଇଥିଲା ଟଏଲେଟ୍ ଆଡ଼ୁ। ଜାଲି ଦେଲେ ବି ଭୁଲ ପୁରା ପୁରା ଉଠିଲି, ସବୁ ସଫା କରିବାକୁ ପଡ଼ିଲା। ଏଇଟା ଦେଖୁନ୍, ତରକାରୀ ପରିବା ଦେଇଦେଲି, ତରକାରୀ ମସଲାକେ ଘାଣ୍ଟି ଦେଲି ମସଲା ସାଙ୍ଗେ। ଆଉ ତାପରେ ଏଇଟା ଢାପି ଢାପି ମୁଇଁ ତରକାରୀ କର୍ମି। ଆଉ ଇଆଡ଼େ ମୁଇଁ କୁନ୍ଦୁରୁ ଗୁଡ଼ାଧୁକେ ମୁଇଁ କାଟି ଦଉଛେ ଚାର୍ ଚାର୍ ପିସ୍ କରିକିରି। ତାପରେ ଇନୁ ଦେଇଦେଇଛେ ତେଲ 3 ଚାମଚ ବାଗି ହେବା। ଆଉ ସେଥି ଦେଲି ଜିରା, ଆଉ ଜିରା ଟିକେ ଫୁଟିବାକେ ମୁଇଁ ଦେଉଛେ। ଏଥି ଶୁଖା ମିର୍ଚା ଦେମି ଗୁଟା ଗୁଟାଟା, ଭଲ ଲାଗ୍ସି ଭଜାର ଶୁଖା ମିର୍ଚା ତ ଶୁଖା ମିର୍ଚା ଇନୁ ଦେଇଦେଇଛେ। ଆଉ ତାପରେ ଦେଲି କୁନ୍ଦୁରୁ, ଆଉ କୁନ୍ଦୁରୁ କେନ୍ତା ଭାଜି ଦେମି, ଆଉ ଟିକେ ଢାପି ଦେମି ଘା ବାଗି ସିଝିବା 4-5 ମିନିଟ୍ ବାଗି ଏନ୍ତା ଢାପି ଢାପି ଉଲ୍ଟେ ପୁଲ୍ଟେ ଦେମି। ତାପରେ ଯାଇକିରି ନୁନ୍ ମସଲା ଦେମି ଯେନ୍ଟା ଦେବାର କଥା। ତ ଦେଖୁନ୍ ଏନ୍ତା ମଝି ମଝି ଟିକେ ଟିକେ ଘାଣ୍ଟି ଦେଉଛେଁ। ଆଉ ସିଆଡ଼େ ତରକାରୀ ବି ବସେଇଛେଁ ତ ତରକାରୀକେ ବି ଟିକେ ଟିକେ ଘାଣ୍ଟି ଦେଉଛେଁ ସେଇଥିନ। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବତାବେ। ଯଦି ଭଲ ଲାଗ୍ଲା ଲାଇକ୍ ସେୟାର୍ କମେଣ୍ଟ କର୍ବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କର୍ବେ। ଆଉ ସବସ୍କ୍ରାଇବ୍ ପାଖେ ବେଲ୍ ଯେନ୍ ଅଛେ ସେ ବେଲ୍କେ ଯାକି ଦେବେଲେ ଅଲ୍ ଆସ୍ବା, ଅଲ୍କେ ଚିପି ଦେଲେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତାପରେ ଏଇଟା ମୁଇଁ କୁନ୍ଦୁରୁ ଉପରେ ନୁନ୍ ଦେଇଦେଲି, ତାପରେ ହଲଦି ପାଉଡ଼ର ମିର୍ଚା ପାଉଡ଼ର ଦେଇଦେଲି। ତାପରେ ଏଇଟା ମସଲା ଗୁଣ୍ଡ ଟିକେ ଦେଇଦେଲି। ଆଉ ସବୁ ଦେଲା ପରେ ଫେର୍ ଏଇଟାକେ ସନ୍ଥିଲ୍ମି, ମିଶେଇ ଦେମି। ଆଉ ସନ୍ଥିଲିକି ଢାପି ଢାପି ଏତାକେ ଆଉ ଟିକେ ସିଝିବାର୍କେ ଦେମି। ଆଉ ଲାଲ୍ ଲାଲ୍ ହେଇକିରି ଭାଜି ହେବାର ତକ୍ ଏତାକେ ମୁଇଁ ଭାଜ୍ମି। ତ ଏନ୍ତା ଭାଜିଲେ ବି କୁନ୍ଦୁରୁ ବହୁତ ଭଲ ଲାଗ୍ସି। ଆଉ ଭଜା ବି ଆମର ହେଇଗଲାନ ତ ତରକାରୀ ବି ହେଇଗଲାନ ଇଆଡ଼େ। ତ ତାର୍ ପରେ ଏଇଟା ମୁଇଁ ମସଲା ଏଇଟା ମିର୍ଚିଆ ସରି ଧନିଆ ପତର ଦେଇଦେଲି। ଆଉ ତାପରେ ଢାପି ଦେମି। ଆଉ ମୋର ଭିଡ଼ିଓକେ ଇନୱାଇଣ୍ଟ କରି ରଖୁଛେ। ଠିକ୍ ଅଛେ, ରହିଲି, ନମସ୍କାର।